ଜଙ୍ଗଲର ରାଜା ଥିଲା ସିଂହ ସାହେବ। ନାମ ବାଘୁ ସିଂହ। ସେ ବହୁତ ଗର୍ବୀ। ମୋ ଆଗରେ କେହି ନାହିଁ, ମୁଁ ହିଁ ରାଜା। କିନ୍ତୁ ଜଙ୍ଗଲର ଏକ ଚଞ୍ଚଳ ବାନର ଥିଲା, ମୋଟୁ ବାନର। ସେ ବହୁତ ଚତୁର, ନାଚେ, ଗାଏ, ସବୁକୁ ହସାଏ। ଏକ ଦିନ ମୋଟୁ ଗଛ ଉପରେ ବସି କହିଲା, ଆରେ ବାଘୁ ରାଜା, ତୁ ରାଜା ହେଲେ ମୁଁ କ'ଣ କମ୍? ମୋର ଟିମ୍ ସହ ତୋର ଟିମ୍ ମ୍ୟାଚ୍ ହେବ। ବାଘୁ ହସି କହିଲା, ଠିକ୍ ଅଛି, କାଲି ସକାଳେ ଯୁଦ୍ଧ। ଯିଏ ହାରିବ ସେ ଜଙ୍ଗଲ ଛାଡ଼ି ଚାଲିଯିବ। ବାଘୁ ନିଜ ଟିମ୍ରେ ନେଲା ବାଘ, ଭାଲୁ, ହାତୀ ଆଉ ଚିତାବାଘ, ସବୁ ବଡ଼ ବଡ଼ ଜାନବର। ମୋଟୁ ଟିମ୍ ହା ହା ହା। ସବୁ ବାନର, ଛୋଟ ମଧ୍ୟ ବଡ଼, କିନ୍ତୁ ସବୁ ଚତୁର। ମୋଟୁ କହିଲା, ଆମେ ବଳରେ ନୁହେଁ ବୁଦ୍ଧିରେ ଜିତିବା। ଖାଲି ଯୁଦ୍ଧ ମଇଦାନ। ବାଘୁ ଗର୍ଜନ କଲା। ମୋଟୁ ନାଚି କହିଲା, ଆରେ ବାସ୍, ଆଜି ଡ୍ୟାନ୍ସ ପାର୍ଟି ହେବ। ହାତୀ ଆଗେ ଦୌଡ଼ିଲା। ବାନରମାନେ ଗଛ ଉପରକୁ ଉଡ଼ି ଲାଙ୍ଗୁଟ ଧରି ଝୁଲି ଝୁଲି ଆଗେ ପହଞ୍ଚିଗଲେ। ହାତୀ ହସିଲା, କହିଲା, ଏ ତ ଚିଟିଂ। ଭାଲୁ ଏକ ବଡ଼ ପଥର ଉଠାଇଲା। ମୋଟୁ ଚତୁରୀ କଲା। ପଥର ତଳେ କେତେକ ବାନର ଲୁଚି ରହିଲେ ଆଉ ପଥରକୁ ଉପରକୁ ଠେଲିଦେଲେ। ଭାଲୁ ଭାବିଲା ମୋଟୁ ଉଠାଇଛି। ବାଘୁ କହିଲା, ଏକ ବଡ଼ ଗଛ କାଟି ଦେଖ। ମୋଟୁ କହିଲା, ଆମେ କାଟିବୁ ନାହିଁ, ଗଛକୁ ନଚାଇବା। ବାନରମାନେ ଗଛ ଉପରେ ନାଚିବାକୁ ଲାଗିଲେ। ଗଛ ଡେଇଁ ପଡ଼ିଲା। ବାଘୁ ଆଶ୍ଚର୍ଯ୍ୟ। ବାଘୁ ରାଗିଗଲା, ବସ୍, ମୁଁ ନିଜେ ଆସୁଛି। ସେ ମୋଟୁକୁ ଧରିବାକୁ ଦୌଡ଼ିଲା। ମୋଟୁ ଚତୁରୀ କଲା। ଏକ ବଡ଼ ମହୁମାଛି ଛତା ତଳେ ଲୁଚିଲା। ବାଘୁ ଧରିବାକୁ ଗଲା। ମହୁମାଛି ଝୁମ୍ ଝୁମ୍ ବାଘର ମୁହଁକୁ ବୁଲିଗଲା। ମୋଟୁ ହସି କହିଲା, ରାଜା ସାହେବ, ତୁମେ ବଳରେ ରାଜା, କିନ୍ତୁ ବୁଦ୍ଧିରେ ଆମେ ରାଜା। ବାଘୁ ହସି କହିଲା, ଠିକ୍ ଅଛି ମୋଟୁ, ତୁମେ ମୋର ମନ୍ତ୍ରୀ ହେବ। ତେଣୁ ଫ୍ରେଣ୍ଡସ୍ ବଳ ନୁହେଁ, ବୁଦ୍ଧି ଓ ମଜା ହିଁ ବଡ଼ କଥା। ଆପଣ କାହାଣୀ ଭଲ ଲାଗିଲା କମେଣ୍ଟ କରନ୍ତୁ ଆଉ ଏପରି ମଜାଦାର କାହାଣୀ ପାଇଁ ସବସ୍କ୍ରାଇବ୍ କରନ୍ତୁ।